ଦଶମ ସ୍କନ୍ଦ ଦ୍ୱାରିକା ଲୀଳା ଷଟ୍ସପ୍ତତିତମ ଅଧ୍ୟାୟ। ଶ୍ରୀ ଶୁକବାଚ କହନ୍ତି ରାୟ ଶୁଣ ସବାର ମଧ୍ୟ ନାରାୟଣ। ଉଦ୍ଧବ ପଚାରିଲେ ଯାହା ଶୁଣ ତୁ ଏକ ମନେ ଦାମ। ଉଦ୍ଧବ ଯଦୁ ସଭା ମଧ୍ୟେ ନାରଦ ବାକ୍ୟ ଅନୁବାଦେ ସଭାଜନକ ମନ ଜାଣି ଶ୍ରୀକୃଷ୍ଣ ମୁଖ୍ୟ ତା ବଣି। ସର୍ବଜ୍ଞ ପଣ ଅଛି ତାର ଯାଦବ କୁଳ ମନ୍ତ୍ରୀ ବର। ପବିତ୍ର ମଧୁର ବଚନ ରସ କରି ସର୍ବଜନ। କୃଷ୍ଣ ସମ୍ମୁଖେ ଯୋଡ଼ି କର ବୋଲେ ଉଦ୍ଧବ ମନ୍ତ୍ରୀ ବର। ନାଥ ଶୁଣ ଭଗବାନ ସଂସାର ହିତେ ତୋ ଜନମ। ଶୁଣ ନାରଦ ଯାହା କହି ତୁ ତାହା ଜାଣୁ ଭାବଗ୍ରାହୀ। ପିତୃଭଗିନୀ ସୁତ କର୍ମ ଶରଣ ରକ୍ଷଣ ଯେ ଧର୍ମ। ପଣ୍ଡୁ ନନ୍ଦନ ଅନୁରାଗେ ଲକ୍ଷ୍ୟକୁ ରାଜସୂୟ ଯଜ୍ଞେ। ହୋଇବ ଜରାସନ୍ଧ ହତ ଏ ଘେନି କାର୍ଯ୍ୟ ମୋର ମତ। ଏଣେ ଆମ୍ଭର ବଡ଼ ଲାଭ ହୋଇବ ଗୋ ଶୁଣ ପଦ୍ମନାଭ। ତୋହର ଯଶ ମଞ୍ଚେ ଥିବ ରାଜାଙ୍କ ଦୁଃଖ ନାଶ ଯିବ। ଓ ନାଥ ଶୁଣ ନାରାୟଣ ଜରାସନ୍ଧର ବୀରପଣ। ବିଷ ସହସ୍ର ମତ ଅସ୍ତି ବଳ ବହଇ ସେ ନୃପତି। ତେଣୁ ବିଷମ କର୍ମ ତାର କ୍ଷତ୍ରିଙ୍କ ମଧ୍ୟେ ବଳିଆରମ। କେହି ନୁହନ୍ତି ଯୁଦ୍ଧେ ସମ ସମରେ ପାରେ ଅବା ଭୀମ। ଅବଶ୍ୟ ଭୀମ ମାଲ ଯୁଦ୍ଧେ ମାରିବ ଘୋର ରଣ ମଧ୍ୟେ। ସୈନ୍ୟତା ସତେ କକ୍ଷଉଣି କେ ପାରୁ ରଣେ ତାକୁ ଜିଣି। ଏ ଭିକ୍ଷୁକ ବ୍ରାହ୍ମଣ ବଚନ ସର୍ବଥା ନ କରଇ ଆନ। ଏଣୁ ବ୍ରାହ୍ମଣ ବେଶ ହୋଇ ଭୀମ ଅର୍ଜୁନ ତୁଲେ ତୁଇ। ଭିକ୍ଷୁକ ମତେ ଯଜ୍ଞ ଦ୍ୱାରେ ମାଗିବ ବ୍ରାହ୍ମଣ ବ୍ୟବହାରେ। ସତ୍ୟ କରାଇ ଦାନ କାଳେ ଭୀମ ମାରିବ ତାକୁ ବଳେ। କେବଳ ସାକ୍ଷୀ ପ୍ରାୟ ହୋଇ ସମର ମଧ୍ୟେ ଥିବୁ ତୁଇ। ତୋର ମହିମା ନ ଜାଣନ୍ତି ଶିବ ବିରଞ୍ଚି ପ୍ରଜାପତି। ଏ ବନ୍ଦୀ ରାଜା ଏ ମୁଖ୍ୟ ପାଇ ଆନନ୍ଦେ ନିଜ ପୁରେ ଯାଇ। କାମିନୀ ସଙ୍ଗତେ ହରସ ହୋଇ କହିବେ ତୋର ଯଶ। ଆତ୍ମାର ବଞ୍ଚିତ ମୋକ୍ଷଣ ସେ ଜରାସନ୍ଧର ମରଣ। ନନ୍ଦ ଗୋକୁଳେ ଗୋପୀ ଗଣ ତୋ ଯଶ କରନ୍ତି ସ୍ମରଣ। ଗଜ କୁମ୍ଭୀର ମୁଖ୍ୟ କଥା ରାବଣ ଘରୁ ଆଣି ସୀତା। କଂସର ବନ୍ଧନୁ ନିସ୍ତାରି ତୋର ପିତା ଗର୍ଭଧାରୀ। ମୁନି ବ୍ରାହ୍ମଣ ଅନୁମତେ ଆମ୍ଭ ତୁମ୍ଭର ବନ୍ଧୁ ଯେତେ। ନିରତେ ତୋର ଯଶ ଗାଇ ତୋର ବଚନେ ବହୁ ଦେଇ। ଓ ନାଥ ଜରାସନ୍ଧ ମୋଲେ ରାଜାଏ ନିସ୍ତରିବେ ବୋଲେ। ହୋଇବ ଯୁଧିଷ୍ଠିର ଜାଗ ଆମ୍ଭର ଯେତେ ଅଛି ଭାଗ୍ୟ। ଏମନ୍ତେ ଉଦ୍ଧବ ବଚନ ଶୁଣି ଗୋବିନ୍ଦ ତୋଷ ମନ। ଏ ବ୍ରହ୍ମାନନ୍ଦନେ ଯଦୁ ବୃନ୍ଦେ ଉଦ୍ଧବ ଚାହିଁ ସାଧୁ ବୃନ୍ଦେ। ଉଦ୍ଧବେ କରନ୍ତି କଲ୍ୟାଣ ଏବେ ଓ ପରୀକ୍ଷିତ ଶୁଣ। ତକ୍ଷଣେ ପ୍ରଭୁ ଦେବରାଜ ଇନ୍ଦ୍ର ପ୍ରସ୍ତକୁ ଯାତ୍ରା ସଜ। ସାତ୍ୟକୀ ଦାରୁକ ବଦନ ହରସେ ଚାହିଁ ଭଗବାନ। କହିଲେ ରଥ ସଜ କର ଗୁରୁଙ୍କୁ କଲେ ନମସ୍କାର। ତେକ ଗୋବିନ୍ଦ କାମିନୀ ଶିଶୁ ସମ୍ପଦ ସଙ୍ଗେ ଘେନି। ବଚନେ ସଜ ହୁଅନ୍ତି ବିବୁଧେ ଗଗନେ ଦେଖନ୍ତି। ଏ ଦାରୁକ ସାଜି ନନ୍ଦୀ ଘୋଷ ମିଳିଲା ଗୋବିନ୍ଦଙ୍କ ପାଶ। ଗରୁଡ଼ ଧ୍ୱଜ ରଥେ ହରି ଶଙ୍ଖ ଶବ ଦେବୀ ଯେ କରି। ଏଣେ ସେ ଚତୁରଙ୍ଗ ବଳ ଚଳନ୍ତେ ଶୁଭେ ମୁଖ ଗୋଳ। ମୃଦଙ୍ଗ ଆଦି ବିଜି ଘୋଷ ପୁରେ ଗଗନ ଭୂମି ଦେଶ। ନର କୁଞ୍ଜର ଅଶ୍ୱରଥେ ମିଳିଲେ ଗୋବିନ୍ଦ ଅଗ୍ରତେ। ଏ କୃଷ୍ଣର ଅନୁରୂପ ଯାନ୍ତି ଯେନେ ଗଗନେ ତାରାପନ୍ତି। କୋଳେ ବସାଇ ସୁତ ସୁତା କୃଷ୍ଣ କାମିନୀ ପତିବ୍ରତା। ଦିବ୍ୟ ବସନ ପରିଧାନ କୁସୁମ ସୁଗନ୍ଧ ଲେପନ। ଖଡ଼ଗ ଚର୍ମ ଧରି ହସ୍ତେ ବୀରେ ଆବରି ଯୁତେ ଯୁତେ। ମହିଷ ଗୁରୁ ନର ଗର୍ଭ ଅଶ୍ୱ ଉପର। ହସ୍ତି ଉପରେ ଘର କରି ଆନନ୍ଦେ ଯାନ୍ତି ପରିବାରୀ। ଚିତ୍ରେ ଚିତ୍ରେ ମଣ୍ଡି ଘର ଦେଖିଣ ସାନନ୍ଦ ଅମର। ଏ ଆଦି ନାନା ରଙ୍ଗେ ବୀର ଚଳନ୍ତେ ମୋହେ ମର୍ତ୍ତ୍ୟପୁର। ଚଳନ୍ତେ ଅନେକ ଖେଉଣି ପ୍ରଳୟ ସିନ୍ଧୁ ପ୍ରାୟ ମଣି। ତମ ମଧ୍ୟେ ଚିତ୍ରପଟ ଚାମର କନକ କିରୀଟ। ବିବିଧ ବ୍ରହ୍ମ ଶସ୍ତ୍ର ତେଜେ ଝଲକି ରବି ରଶ୍ମି ଗଞ୍ଜେ। ଗୋର ଶବ ଦେବର ଶଣେ ଜଳଦି ଜେନେ ଗ୍ରହ ଗଣେ। ବିଷମ କୋଲଳ ସଂକୁଳ ବିରାଜେ ଯଦୁ ଭୋଜ ବଳ। ନବଚନେ ବ୍ରହ୍ମା ସୁତ ନିଜ ଭୁବନେ ଉପଗତ। ହରିଚରଣେ ନମସ୍କାରୀ ହୃଦୟ ଗୋବିନ୍ଦ ଭାବ ଧରି। କୁନ୍ଦ ଦର୍ଶନ ଫଳେ ଚଞ୍ଚଳ ଇନ୍ଦ୍ରିୟ ନିଶ୍ଚଳେ। ଗଗନ ମାର୍ଗେ ମୁନି ଗଲେ ଦୂତ ଯେ ଥିଲା କୃଷ୍ଣ ତୁଲେ। ରାଜାଙ୍କ ଦୁଃଖ କଷ୍ଟ ଜାଣି ଦୂତ ବଦନ ଚାହିଁ ଭଣି। ଏ ଦୂତ କହ ଯାଇ ବେଗେ ବନ୍ଧନ ନୃପତିଙ୍କ ଆଗେ। ଭୟ ନ କର ତୁମ୍ଭେ କେହି ନାସିବି ଜରାସନ୍ଧ ମୁହିଁ। ଆଜ୍ଞା ପ୍ରମାଣେ ଦୂତ ଗଲା ରାଜାଙ୍କୁ ସନ୍ଦେଶ କହିଲା। ବଚନ ଶୁଣି କନ୍ୟା ରାଜାଏ ନିଗୁଢ଼ ବନ୍ଧନେ। ଛାଡ଼ିଲେ ଘୋର ବନ୍ଧ ଦୁଃଖ କୃଷ୍ଣର ବଦନେ ଉତ୍ସୁକ। ଏ କୃଷ୍ଣ ଚରଣେ ମନ ଦେଇ ରାତ୍ର ଦିବସେ ବାଟ ଚାହିଁ। ଗୋବିନ୍ଦ ବସି ନିଜ ରଥେ ଗମନ କଲେ ରାଜପଥେ। ଆବର୍ତ୍ତ ସୌବୀର ପୁରୀ ମରୁ ଭୁବନ ବେଗେ ତରି। ତକ୍ଷଣେ କୁରୁକ୍ଷେତ୍ର ଜିଣି ବନ ପର୍ବତ ତରଙ୍ଗିଣୀ। ଏ ବିବିଧ ଗ୍ରାମ ପୁରବାସ ବନ ଗହନ ନାନା ଦେଶ। ବୃଷଦବତୀ ସରସ୍ୱତୀ ପଥ ଲଙ୍ଘିଲେ ଯଦୁପତି। ପଞ୍ଚାଳ ଦେଶ ହେଳେ ଜିଣି ଇନ୍ଦ୍ର ପ୍ରସ୍ତରେ ଚକ୍ରପାଣି। ମିଳି କରନ୍ତି ଶଙ୍ଖନାଦ ଖଣ୍ଡିଲେ ସଂସାର ବିଷାଦ। ଶଙ୍ଖ ଶବଦ ଶୁଣି କର୍ଣ୍ଣେ ଧର୍ମ ନନ୍ଦନ ତୋଷ ମନେ। ଗୁରୁ ସୁହୃଦ ଘେନି ସଙ୍ଗେ କୃଷ୍ଣ ଦର୍ଶନେ ଅନୁରାଗେ। ଗୀତ ଶବଦେ ନାଦ ବାଦ୍ୟ ବିପ୍ର ମଙ୍ଗଳ ବେଦନାଦେ। କୁସୁମ ବୃଷ୍ଟି ପଥେ କରି ଶବଦ ଶୁଭେ ହରି ହରି। ମିଳିଲେ କୃଷ୍ଣ ପାଶେ ଯାଇ କିବା ଉପମା ଦେବି ମୁଇଁ। ପ୍ରାଣ ଆଗମେ ମୃତ ଦେହି ଯେନେ ଉଠଇ ଜ୍ଞାନ ପାଇ। ନିଶ୍ଚଳ ଚିତ୍ତେ କୃଷ୍ଣ ଦେଖି ନିର୍ମଳ କଲେ ଚର୍ମ ଆଖି। ଗୋବିନ୍ଦ ସ୍ନେହ ହୃଦେ ବହି ଅନେକ ଦିନେ ଭେଟ ପାଇ। ଏ ହୃଦେ ଲଗାଇ ପୁନଃ ପୁନଃ ନିବିଡ଼େ କଲେ ଆଲିଙ୍ଗନ। କମଳା ଯାହାଙ୍କର ପାଦେ ଖଟିଣ ଥାନ୍ତି ସ୍ନେହବାଦେ। ନିର୍ମଳ ହୋଇ କମ୍ପେ ଦେହ ଲୋଚନ ଯୁଗୁ ବହେ ଲୁହ। ହରସ ତନୁ ରୁହ କଲା ଲୋକ ବ୍ୟବହାର ପାଶୋରିଲା। ଗୋବିନ୍ଦ ଅର୍ଜୁନକୁ କୋଳେ ବସାଇ ଅତି ସ୍ନେହ ବଳେ। ନକୁଳ ସହଦେବ ଦୁଇ କୃଷ୍ଣ ଚରଣେ ଶିର ଦେଇ। ପ୍ରଣାମ କଲେ ଜଣେ ଜଣେ ସଙ୍ଗେ ଅନେକ ବିପ୍ରଗଣେ। ତାହାଙ୍କ ପାଦେ ଦେଇ କର ନମିଲେ ବ୍ରହ୍ମାଣ୍ଡ ଠାକୁର। କୁଳବୃଦ୍ଧଙ୍କ ମୁଖ ଚାହିଁ କୋପଳେ ବେନି କର ଦେଇ। ଯେ ଯାହା ମତେ ମାନ୍ୟ କରି ଅର୍ଜୁନ କରେ କର ଧରି। ଗୁରୁ ସଞ୍ଜୟ ଏକ କାୟ ଗୋବିନ୍ଦ ଦେଖି ସ୍ନେହ। ତ ମାଗଧ ଯେତେ ଗଣ ସ୍ତୁବନ୍ତି ଯେତେ ରୂପ ଗୁଣ। ଏ ମୃଦଙ୍ଗ ସଙ୍ଗ ଭେରି ନାଦ ବିବିଧ ବେଣୁ ବୀଣା ବାଦ୍ୟମ। ବ୍ରାହ୍ମଣେ କୃଷ୍ଣ ମୁଖ ଚାହିଁ ସ୍ତୁତି କରନ୍ତି ବେଦ ଧ୍ୟାୟୀ। ଗୋବିନ୍ଦ ଆଗେ ରସ ଭରି ନୃତ୍ୟ କରନ୍ତି ଅପସରି। ସୁହୃଦ ମତେ ସ୍ତୁତି ଭଣି ପୁଣ୍ୟ ପୁରୁଷ ଶିଖାମଣି। ହେମନ୍ତେ ପ୍ରଭୁ ବନମାଳୀ ଧର୍ମ ନନ୍ଦନ ପୁରେ ମିଳେ। ଏ କୃଷ୍ଣର ପଦ ଗନ୍ଧ ପାଣି ସଞ୍ଚିତ ସୁନ୍ଦର ଧରଣୀ। ଚିତ୍ର ପତାକା ଧ୍ୱଜ ଦମ୍ବ ପତ୍ର ତୋରଣ ପୂର୍ଣ୍ଣ କମ୍ବ। ବିବିଧ ଅଳଙ୍କାର ଘେନି ସୁନ୍ଦର ପୁରୁଷ କାମିନୀ। ସେବନ୍ତୀ ନାନା ଉପହାରେ ଚଞ୍ଚଳ ଚିତ୍ତ ପୁର ଦ୍ୱାରେ। ମାଣିକ୍ୟ ଦୀପ ଜାଳି ରନ୍ଧ୍ରେ ପ୍ରକାଶେ ନାନା ପରିବନ୍ଧେ। ଅଗରୁ ଗନ୍ଧ ଧୂପ ବାସେ ସେ ଧୂପ ଦିଶେ ଦଶ ଦିଶେ। ନାନା ପତାକା ଚାରିପାଶେ ସୁନ୍ଦର ସୁବର୍ଣ୍ଣ କଳସେ। ହେ ରଜତ ଗିରି ଶୃଙ୍ଗ ପ୍ରାୟ ଧର୍ମ ନନ୍ଦନ ଗୃହ ଶୋଏ। ଆନନ୍ଦ ମନେ ହୃଷିକେଶ ପାଣ୍ଡବ ଭୁବନେ ପ୍ରବେଶ। ଏ କୃଷ୍ଣ ଆଗମ କଥା ଶୁଣି ସେ ପୁରେ ଯେତେକ ତରୁଣୀ। ନର ଲୋଚନେ ଧ୍ୟାନ ମାତ୍ରେ ଭାବେ ହର୍ଷିତ ବେନି ନେତ୍ରେ। ଦେଖିବା ଅର୍ଥେ ଭାବ ସୁଖେ ଧାଇଁଲେ ଆନନ୍ଦ ଉତ୍ସୁକେ। କେଶ ବସନ ଅସମ୍ଭାଳ ବେଷ୍ଟିତ ଚତୁରଙ୍ଗ ବଳ। ଶୁଭଇ ମୁଖ ରାବ ବଳ ଯେସନେ ସମୁଦ୍ର ଉଲଳ। ନାନା ସୁବାଦ୍ୟ ଦିଗ ପୁରେ କେ ଯାଇ ଉଠେ ବୃକ୍ଷ ପରେ। ବୃକ୍ଷ ଅଟାଳି କେ ପାଚେରୀ ଆରୋଇ ଲଜ୍ଜା ଦୂର କରି। ନିଜ ଯୁବତୀ ଗଣ ଯେତେ କୃଷ୍ଣକୁ ଦେଖି ଦିବ୍ୟ ରତେ। ପୁଷ୍ପ ବରସି ସ୍ତୁତି ଭଣି ଗୁରୁ ଗୌରବ ନ ଜାଣି। କୃଷ୍ଣ ସୁନ୍ଦର ମୁଖ ଦେଖି ନିର୍ମଳ କଲେ ଚର୍ମ ଆଖି। ଏ କୃଷ୍ଣ ହରସ ଚିତ୍ତ ହୋଇ ଉଲଳ ନୟନେ ଅନାଇ। କୃଷ୍ଣ କାମିନୀ ମଧ୍ୟେ ବସି ତାରା ମଣ୍ଡଳେ ଯେନେ ଶଶୀ। ବୋଲନ୍ତି ଏ କୁଆରେ ଚାହିଁ ଆମ୍ଭେ ଗୋ କି କରିବୁ ସଇ। ଦେଖ ଏ ପୁରୁଷ ରତନ ରୂପେ ଗଞ୍ଜଇ କୋଟି କାମ। ସୁରଙ୍ଗ ମୁଖେ ମନ୍ଦ ଆସ ଜୀବନେ ବାନ୍ଧେ କାମ ପାଶ। ସୁରେଖ ଦେଖ ଭୁରୁଭଙ୍ଗ ଲୋଚନ ବିସ୍ତାରେ ଅନଙ୍ଗ। ଏମନ୍ତେ ନାରୀ ଭାବୁ ମନେ ଆସି ମିଳିଲେ ପୁରଜନେ। ମଙ୍ଗଳ ଦ୍ରବ୍ୟ ଭୁଜ ଦଣ୍ଡେ କୃଷ୍ଣ ଭେଟିଲେ ରାଜଦଣ୍ଡେ। କୃଷ୍ଣ ଦେଖିଲେ ଅଶ୍ରୁ ମୁଖେ ତରିଲେ ଜନ୍ମ ବନ୍ଧ ଦୁଃଖେ। ରାଜାର ଅନ୍ତପୁର ଜନେ କୃଷ୍ଣକୁ ଅମୂଲ୍ୟ ନୟନେ। ଅଭିଗମନ ଅନୁସରି କୃଷ୍ଣକୁ ରାଜପୁରେ ଭରି। ଉତ୍ସବ କିବା ପରିମାଣି କୃଷ୍ଣ ଆଗମେ କୁନ୍ତି ଶୁଣି। ସହରି ତ୍ରିଭୁବନ ନାଥ ଲୋକ ବ୍ୟବହାରେ ଭ୍ରାତ ସୁତ। ନିଜ ଆସନୁ ଉଠି ବେଗେ ଦ୍ରୌପଦୀ ବଧୂ ଘେନି ସଙ୍ଗେ। କୋଳେ ବସାଇ ଭଗବାନ ଆନନ୍ଦ କଲେ ଆଲିଙ୍ଗନ। ଗୋବିନ୍ଦ ଆଣି ନିଜ ଘରେ ଧର୍ମ ନନ୍ଦନଙ୍କ ଆଗରେ। ଆନନ୍ଦେ ସିନ୍ଧୁ ଜଳେ ବୁଡ଼ି ପୂଜାର ମର୍ମ ପତ ଉଡ଼ି। ପିତୃଭଗିନୀ ଗୁରୁ ନାରୀ ଚରଣେ ନମିଲେ ମୁରାରୀ। ସୁଭଦ୍ରା ଦ୍ରୌପଦୀଙ୍କ ସଙ୍ଗେ ନମିଲେ କୃଷ୍ଣ ପାଦ ଯୁଗେ। ଏ ଦ୍ରୁପଦ ସୁତା ତୋଷ ମନେ ତକ୍ଷଣେ କୁନ୍ତୀର ଭବନେ। ପୂଜିଲା ଯଥା ଅନୁମତେ ଯାହା ଯେମନ୍ତେ ବିଧି କୃତେ। ରୁକ୍ମିଣୀ ସତ୍ୟଭାମା ସତୀ ଭଦ୍ରା କାଳନ୍ଦୀ ଜମ୍ବୁବତୀ। ରୋହିଣୀ ସତ୍ୟା ଲଗ୍ନା ଜିତ ଏ ଅଷ୍ଟ କୃଷ୍ଣର ଯୁବତୀ। ଏ ଆଦି ଯେତେ କୃଷ୍ଣ ନାରୀ ପୂଜିଲେ ଅଳଙ୍କାର ଭରି। ଏମନ୍ତେ ଧର୍ମର ନନ୍ଦନ ସୁଖେ ନିବେଶି ଜନାର୍ଦନ। ସକଳ ଜନେ ତୁଲେ ହରି ନିତ୍ୟ ନୂତନେ ପୂଜା କରି। ପୂର୍ବେ ଅର୍ଜୁନ ତୁଲେ ହରି ଖାଣ୍ଡବ ବନ ହତ କରି। ଭାବେ ହରିଲେ କୃଷିକେଶ ଅଗ୍ନି ଦେବତା ମନେ ତୋଷ। ଅଗ୍ନି କି କରି ଉପକାର ମୟ ଦୈତ୍ୟ କଲେ ପାର। ତାର ନିର୍ମିତ ମାୟା ସଭା କିବା ଉପମା ଅନ୍ୟ ଦେବା। ସେ ସଭା ମଧ୍ୟେ କେତେ ମାସ ଭାବେ ରହିଲେ ଋଷିକେଶ। ଅର୍ଜୁନ ତୁଲେ ନାରାୟଣ ସଙ୍ଗତେ ଘେନି ବୀରଗଣ। ରଥ ଆରୋହୀ ଭଗବାନ ନିତ୍ୟ ଭ୍ରମନ୍ତି ଦେଶ ବନ। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାಂ ସହିତାಂ ବୟାଶିକ୍ୟାಂ ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ଇନ୍ଦ୍ରପ୍ରସ୍ଥ ପ୍ରବେଶେ ନାମ ଷଟ୍ସପ୍ତତିତମୋऽଧ୍ୟାୟ। ବୋଲାନନ୍ଦେ ଏକବାର ହରି ହରି ବୋଲ।